ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ଦର୍ଶନ ମାନେ ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ ଦେଖନ୍ତୁ ଆମ ମାନଙ୍କ ପାଖରୁ ଦର୍ଶନ କରି ଜଗନ୍ନାଥଙ୍କ ମାନେ ଦର୍ଶନ କଲେ କି ମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ଦେଖନ୍ତୁ ପ୍ରବଳ ଗହଳିରେ ଆମେ ଆସିଛୁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଦେଖନ୍ତୁ କେତେ ଭକ୍ତ ବୃନ୍ଦ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ଜଗନ୍ନାଥଙ୍କୁ। ଆମେ ଆସିଥିଲୁ କିଛି ଗହଳି ନଥିଲା, ଏବେ ପ୍ରବଳ ଭିଡ଼ରେ ଆସୁଛନ୍ତି ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ମାନେ ଜୟ ଜଗନ୍ନାଥ। ଦେଖନ୍ତୁ ଏଠି ପ୍ରସାଦ ସରି ଲାଗିବ ନା Doon sa man na baba kao sa bugo. Bisa mo ta kao sa bugo. ସାଙ୍ଗମାନେ ଦେଖନ୍ତୁ ଆମେ ଏବେ ସାନ ମନ୍ଦିରକୁ ଆସିଲୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ମାନେ ଆମ ଦର୍ଶନ ସରିଲା, ଏବେ ଆମେ ଆସିଲୁ ବାହାରକୁ ମନ୍ଦିର ବାହାରକୁ। ରଥ ଏଠି ଅଛି, ହେଉଛି ଗୁଣ୍ଡିଚା ମନ୍ଦିର ଗୁଣପୁରର। ଆଉ ଧୀରେ ଧୀରେ ଲୋକ ମଧ୍ୟ କମିବାରେ ଲାଗିଲାଣି। ଏବେ ଆମେ ଯିବୁ ମୀନା ବଜାର